ଜଟଣୀ ଥାନା ପୁଲିସ୍ ଅଭିଯୋଗକାରୀ ଶ୍ରୀ ପି କ୍ରିଷ୍ଣା ରାଓଙ୍କ ଅଭିଯୋଗ ଭିତ୍ତିରେ ମାମଲାର ତଦନ୍ତ କରିବା ସହ ଏସ୍ ଲୋକେଶ ରେଡ୍ଡିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଅଭିଯୋଗକାରୀ ଜଣକ ଗତ 17/4/2024 ତାରିଖ ଅପରାହ୍ନ 3:30 ସମୟରେ ନିଜର ହିରୋ ହୋଣ୍ଡା ସିଡି ଡିଲକ୍ସ ବାଇକ୍କୁ ଜଟଣୀସ୍ଥିତ କ୍ୟାସ୍ ଆଣ୍ଡ ଜେ ଅଫିସ୍ ସମ୍ମୁଖରେ ଥିବା ପାର୍କିଂ ସ୍ଥଳରେ ପାର୍କିଂ କରି ଭିତରେ କାମ କରୁଥିଲେ। ଏହି ସୁଯୋଗରେ ଅଭିଯୁକ୍ତ ଜଣକ ଉକ୍ତ ପାର୍କିଂ ସ୍ଥଳରୁ ଅଭିଯୋଗକାରୀଙ୍କର ମୋଟରସାଇକେଲକୁ କୌଶଳକ୍ରମେ ଚୋରି କରି ନେଇଯାଇଥିଲେ। ଅଭିଯୋଗ ପରେ ପୁଲିସ୍ ମାମଲାର ତଦନ୍ତ କରିବା ସହିତ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ହରିଭାଇନା ଛକ ନିକଟରେ ଚଢ଼ାଉ କରି ଅଭିଯୁକ୍ତଙ୍କୁ ସେଠାରେ କାବୁ କରିବାରେ ସକ୍ଷମ ହୋଇଥିବା ବେଳେ ତାଙ୍କ ହେଫାଜତରୁ ଅଭିଯୋଗକାରୀଙ୍କ ଚୋରା ମୋଟରସାଇକେଲଟିକୁ ଜବତ କରିଥିଲେ। ପଚରାଉଚରା ବେଳେ ଅଭିଯୁକ୍ତ ଜଣକ ନିଜର ଦୋଷ ସ୍ୱୀକାର କରିଥିଲେ। ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ମଧ୍ୟ 2013 କଟକ GRP ଥାନାରେ ଏକ ମାମଲା ରହିଥିବା ତଦନ୍ତରୁ ଜଣାପଡ଼ିଛି। ବର୍ତ୍ତମାନ ମାମଲାର ଅଧିକ ତଦନ୍ତ ଚାଲୁ ରହିଛି। ବ୍ୟୁରୋ ରିପୋର୍ଟ, ଏକମ୍ର ନ୍ୟୁଜ୍ ଏଜେନ୍ସି।